हेलो फ्रेंड्स, दिस इज रमाकांत एंड वेलकम टू आरके ट्यूटोरियल। आशा करूँ सांग मैंने भल सांग तुम मानी पॉलिटिकल साइंस रो क्लास नंबर 4। यह पूर्व सांग मैंने बहुत गुड़े बेसिक स्ट्रक्चर सहित राजनीति सिद्धांत कौन मत कौन आम सब डिस्कसन कर सारी। तो सांग मैंने सिक्वेन्स वाइज भिड सब देख एवं गोटे मानने स्मल रिक्वेस्ट तुमको जो पिला तो कमेंट सेक्शन लिखुच कि फोन करके कौच कि सर मोर ए अथर बुक अच्छी आम कलेज ए अथर बुक पढ़ा हो। तो सांग मैंने तुमने भाव मु पांच छः वर्ष है कोचिंग सेंटर ऑफलाइन कोचिंग सेंटर जो क्लास प्रोवाइड करा जाए एवं से सबू चारोटी पांचटी सांग मैंने मन रखी बुक्रु सारांश बाहर करजाम अकॉर्डिंग सिलेबस देखा जाए तुम मार्क डिस्ट्रीब्यूशन देखा जा क्लास को कौन प्राक्टिस कराए। तो से ही नोट की सांग तुमको प्रोवाइड कर तुमने जोकोसर बुक फलो कर सांग मैंने से भी प्रोब्लेम ना कितु तुमको यही जदि क्लास को भलसे भाव में प्राक्टिस कर ये जो क्लास तुमको प्रोवाइड कर तुमने 100 to 99.9% स्कोर कर कहीं सांग मैंने देख तुमको कौन सांपल पेपर आवश्यक पड़े गाइड बुक आवश्यक पड़े तुमने बुक किणवा किसी आवश्यक ही ना कहीं तुमको नोट पॉइंट बाय पॉइंट नोट बाय नोट तुमको क्लास प्रोवाइड करुच्छे। ओके सांग मैंने चलते आलोचना करवा अधिका कह सांग मैंने किसी भी भल लगुनि तेणुक तुमको इच्छा मु ग्यारंटी दे सांग मैंने जमीक तुम 99.9 स्कोर कर पार कहीं मैंने तुम क्लास को मानते इंपोर्टेंस ही नदेव तेल आम परिश्रम वृथा जीव ए पॉइंट तुम बुझीपार जहाँ आम केश्रम कर तुमको इंपोर्टेंट पॉइंट प्रोवाइड करने आलोचना करवा। तो सांग मैंने राजनीति विज्ञान हूँ गोटे आम कहीपर थियोरेटिकल लांगुएज बा थियोरेटिकल गोटे पाठ। ओके, तो ध्यानपूर्वक तुम बुझा ट्राए कर कहीं यह कौन से तुमको हिस्ट्री बही है कि एजुकेशन है कि जियोग्राफी है तुमको कहानी माध्यम बुझेदेवि कि थियोरेटिकल यह बर्तन आम समाज में एवं भी उपलब्ध अच्छी तुम चाहिए तुम नजर पकई पार। देख राजनीति दर्शन सांग मैंने कहले आम कहींपर यह हूँ राजनीति विज्ञान एक मानने मुख्य शाखा अन्य एक शाखा मत कहीपर किए से राजनीति दर्शन और सांग मैंने राजनीति दर्शन मन रख न्याय अधिकार एमती कि अति गुरुत्वपूर्ण विवादीय प्रश्नर उत्तर सन्धान उत्तर को अनुसंधान कै उत्तर प्रदान कैंक विचार विमर्श करें कौन से राजनीति क्षेत्र में हूँ तुमको मानने ग्राउंड लेवल हो कि हायर लेवल हो प्रति राजनीति क्षेत्र में तुमको राजनीति दर्शन छाप देखा मिल जमीक फास्ट पॉइंट लिखा स्लाइड सांग मैंने न्याय अधिकार इत्यादि गुरुत्वपूर्ण प्रश्नर व्यापक उत्तर अनुसंधान कै और यहाँ प्रयोग कर मार्ग दर्शन करें किए से राजनीति दर्शन मैंने मार्ग प्रदान करें। तो सांग मैंने राजनीति दर्शन मान प्रवर्तक आम कहीपर जमीक राजनीति सिद्धांत एक अंतविश्वास बहुत गुड़े आम राजनीति विज्ञानी अच्छा जो मैंने ए पर्टिकुलर फिल्ड में कम करमकर मतरे राजनीति सिद्धांत राजनीति दर्शन एका भाया से कार्य कितु राजनीति दर्शन कौन कैर ना कौन पर्टिकुलर मैं निर्दिष्ट क्षेत्र में यूज कलापर जहाँ सारांश आसी था कौन केमी आम नेक्स्ट फ्रेज में ताको व्यवहार करपर मत अधिका गुरुत्व देता है ध्यानपूर्वक शुण जहाँ भी पॉइंट कह विभिन्न टीकाकार अच्छा विभिन्न आम राजनीति विज्ञान अच्छा से मतरे राजनीति दार्शनिक जन जन राजनीति सिद्धांत अटंती कितु प्रत्येक राजनीति सिद्धांत जन राजनीति दार्शनिक नुहति सांग मैंने पॉइंट अर्थटा मन रख ध्यानपूर्वक अति इंपोर्टाट जे राजनीति जो मैंने दार्शनिक अच्छा से राजनीति सिद्धांत अटंती कहीं से परोक्ष राजनीति में भाग नहीं पारती कितु प्रत्येक राजनीति सिद्धांत से दार्शनिक हो पारे कहीं से पर्टिकुलरली कह गले जो धर भाव जड़े पॉलिटिकल लोक जी होती है मो हिसाब से जड़े भोट्रे ठिया सी कौन परोक्ष भाव भोटर अधिकार ग्रहण करपरि मुझे जन को भोट दे पारि कि सांग मैंने मत भोट देखा कहीं ना कहीं मुझे राजनीति दर्शन प्रथम गोटे अंशविश्वास हो जाए राजनीति गोटे भाग गोटे मुझे पार्ट हो जाए से कहुए जड़े राजनीति दार्शनिक जड़े सिद्धांत हो पारे कितु प्रति सिद्धांत दार्शनिक हो पारे ना यहाँ मन रख। सांग मैंने देखिले राजनीति दर्शन कौन एवं यार श्रृंखला परिसर आलोचना कले बर्तमान सांग मैंने गोटे पॉइंट मन रख राजनीति दर्शन तुमको जब एग्जाम आसव दुई मार्किया कि तीन मार्किया प्रश्न आस तुमने दुईट पॉइंट सहित किसी एक्सट्रा पॉइंट आड करके लिखिपर जहाँफल तुमको तीन मार्क जो चार मार्क आसो जहाँ भी आसो तुमको 100% से तुमको मार्क देदेवे देखा राजनीति चिंताधारा कौन तुम सांग मैंने प्रति पॉइंट तुमको बुझा को पड़ो अंडरस्टैंडिंग लेवल को स्ट्रंग करा पड़ो एवं जो पिला लिखुच कि सर आमको इंग्लीश ग्रामर सेक्शन प्रोवाइड करूँ सांग मैंने इंग्लीश ग्रामर आम सेपरेट भिड लेक्चर अच्छी आरके सर इंग्लीश तुमने से चैनल सब्सक्राइब कर जहाँफल तुमको से इंग्लीश ग्रामर बेसिक पार्ट्रु फंडामेटाल पार्ट्रु आम आडभांस ग्रामर सेक्शन डिस्कसन करूचे। तो सांग मैंने से चैनल सब्सक्राइब कर जदि ए चैनल नुआ आस तुम चाहिए ए चैनल सब्सक्राइब
କରିପାରିବ। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ବିଟ୍ ବାଇ ବିଟ୍ ଆଲୋଚନା କରିବା ରାଜନୀତି ଚିନ୍ତାଧାରା କ'ଣ। ସାଙ୍ଗମାନେ ରାଜନୀତିର ସମାଜ ସଂସ୍କାର ଓ ସମାଜରେ ସାଧାରଣ ଜନତାଙ୍କ ଚିନ୍ତାଧାରାକୁ ମାର୍ଜିତ କରିବା ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ। ସାଙ୍ଗମାନେ ପ୍ରଥମ କାର୍ଯ୍ୟ ରାଜନୀତିକ ଚିନ୍ତାଧାରା କ'ଣ ମନେ ରଖ, କ'ଣ କରିବ ନା, ଯେଉଁ ରାଜନେତାମାନେ ଅଛନ୍ତି, ରାଜନୀତି ଦ୍ରଷ୍ଟାମାନେ ଅଛନ୍ତି, ସମାଜ ସଂସ୍କାର ଅଛନ୍ତି, ଯେଉଁ ସୋସିଆଲିଷ୍ଟ ଅଛନ୍ତି ଏବଂ ସାଧାରଣ ଜନତାର ମନ୍ତବ୍ୟକୁ ମାନେ ଉପସ୍ଥାପନ କରିବା ପାଇଁ ରାଜନୈତିକ ଚିନ୍ତାଧାରାର ପ୍ରଥମ କାର୍ଯ୍ୟ, ମାନେ ଯେମିତି ଆମେ କାହାକୁ ଦେଇଛେ କ୍ଷମତା ଯେ ସେ ଆମର ମତକୁ ନେଇକରି ସମ୍ବିଧାନରେ ମାନେ ଆମର ବିଧାନସଭାରେ ଲୋକସଭାରେ ଉଠେଇବେ, ସେ ସାଙ୍ଗମାନେ ଆମର ଲୋକପ୍ରତିନିଧି। ତ ରାଜନୈତିକ ଚିନ୍ତାଧାରାର କାର୍ଯ୍ୟଟା ଇଏ ଯେ ମୋ କାମ କ'ଣ, ଧର ମୁଁ ଗୋଟେ ପଦବୀରେ ଅଛି, ମୋ କାମ କ'ଣ, ମୁଁ ଗ୍ରାଉଣ୍ଡ ଲେବୁଲ ଲୋକମାନଙ୍କଠାରୁ ମତ ନେବି ଯେ ସେମାନେ କେଉଁ କ୍ଷେତ୍ରରେ କ'ଣ ଆବଶ୍ୟକ କରୁଛନ୍ତି, କେଉଁ କ୍ଷେତ୍ରରେ ସେମାନଙ୍କୁ ଅସୁବିଧା ହେଉଛି, ତ ଏସବୁକୁ ମୁଁ ନେଇ କ'ଣ କରିବି, ଜନତା ଚିନ୍ତାଧାରାକୁ ମାର୍ଜିତ କରିବି, ତାକୁ ମୁଁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବି। ଏହା ହେଉଛି ପ୍ରଥମ କାର୍ଯ୍ୟ। ଏବଂ ରାଜନୈତିକ ଚିନ୍ତାଧାରା ପ୍ରକାଶ କରିବାର ଗୋଟେ ମାଧ୍ୟମ ମଧ୍ୟ ଅଛି, ତାକୁ ତ ସେମାନେ ଯେଉଁମାନେ ପ୍ରତିନିଧିମାନେ ରହିଲେ ସେମାନେ ତ ନେଇକି ବିଧାନସଭା ଲୋକସଭାରେ ଥୋଇଦେବେ, କିନ୍ତୁ ସାଙ୍ଗମାନେ ଯେଉଁମାନେ ରହିଲେ ମାନେ ଆମର ଯେଉଁ ଧର ମୁଁ ଗୋଟେ ଛୋଟ ରାଜନୀତି ଅଛି, ମାନେ ମୁଁ ମୋ ପାଖରେ ବିଧାନସଭା କି ଲୋକସଭାର କୌଣସି କ୍ଷମତା ନାହିଁ, ତ ସାଙ୍ଗମାନେ ମୁଁ କେମିତି କ'ଣ କରିକି ଲୋକଲୋଚନ ଆସିବି, ତ ନ୍ୟୁଜ୍ ଅଛି, ଖବରକାଗଜ ଅଛି, କବିତା, ଗଳ୍ପ, ପ୍ରକୃତା, ସରକାରୀ ନିୟମାବଳୀ ମଧ୍ୟ ପ୍ରକାଶ କରିବା, ତା ଅର୍ଥ ସାଙ୍ଗମାନେ ଏହା ନୁହେଁ ଯେ କାହାକୁ ଖରାପ ଭଲ କହିଦେବା, ସେଥିପାଇଁ ଲେଖା ଅଛି କବିତା, ଗଳ୍ପ, ନିବନ୍ଧ, ପ୍ରକୃତା, ସରକାରୀ ନିୟମାବଳୀ ମାଧ୍ୟମରେ ପ୍ରକାଶ କରିବାକୁ ଆମେ ମଧ୍ୟ କହିପାରିବା ଯେ ଆମେମାନେ ଚାହିଁବା, ତ ରାଜନୀତିକ ଦୋଷ ଗୁଣକୁ ଦୁର୍ଗୁଣକୁ ଆମେ କ'ଣ ବାହାରେ ମଧ୍ୟ ପକାଇ ପାରିବା। ତ ସାଙ୍ଗମାନେ ଦେଖ କ'ଣ ହେଉଛି, ଯଦି ଆମେ କହିବା ସାଙ୍ଗମାନେ ଯଦି ଯେଉଁ ସିଦ୍ଧାନ୍ତ ରାଜନୀତି ଆଚରଣକୁ ବ୍ୟାଖ୍ୟା କରେ, ତା'ର ବର୍ଣ୍ଣନା କରେ, ତା'ର ମୂଲ୍ୟବୋଧ ଯାହା ତାକୁ ସମୀକ୍ଷା କରେ ଏବଂ ପଦ୍ଧତି ଯାହା ତାକୁ ନିୟନ୍ତ୍ରଣ କରେ, ତାହା ହେଉଛି ରାଜନୈତିକ ଚିନ୍ତା। ମାନେ କେଉଁ ତିନିଟା କଥା, ମାନେ ରାଜନୈତିକ ଆଚରଣର ବ୍ୟାଖ୍ୟା କରିବା, ମୂଲ୍ୟବୋଧ ଯାହାକୁ ସମୀକ୍ଷା ଏବଂ ପଦ୍ଧତି ଯାହାକୁ ନିୟନ୍ତ୍ରଣ କରେ, ତାକୁ ଆମେ ରାଜନୀତିକ ଚିନ୍ତା କହିପାରିବା। ଏବଂ ଏହାର ଗୋଟେ ଅଲଗା ପାଠ, ଏକ୍ସଟ୍ରା ପଏଣ୍ଟ ହେଉଛି କ'ଣ, ତା'ର ଅପରପକ୍ଷ ଯଦି କହିବା, ରାଜନୀତି ସିଦ୍ଧାନ୍ତ କୌଣସି ନିର୍ଦ୍ଦିଷ୍ଟ ବ୍ୟାଖ୍ୟାକାରୀଙ୍କ ମାନେ ପୁସ୍ତକକୁ ନମୁନା ଭାବରେ ଅଧ୍ୟୟନ ଗ୍ରହଣ କରିଥାଏ, କୌଣସି ପୁସ୍ତକ ପର୍ଟିକୁଲାର, ଏବଂ ତା ଭିତରେ ଯାହା ଲେଖାଛି ସେହି ହିସାବରେ କର୍ମ କରୁ। ଯେମିତି ଧର ମୁଁ ପଲିଟିକାଲ ସାଇନ୍ସ ସାଙ୍ଗମାନେ ସମ୍ମାନରେ ମୁଁ କ'ଣ ମାନେ ଡିଗ୍ରୀ ପ୍ରାପ୍ତ କରୁଛି, ତ ସାଙ୍ଗମାନେ ମୋତେ ଯାହା ପଢ଼ାଯାଇଛି ମୁଁ ସେହି ହିସାବରେ ହିଁ କ'ଣ କରିବି, ରାଜନୀତିକୁ ଫଲୋ କରିବି, ତା'ପରେ ମୋ ଏକ୍ସପିରିଏନ୍ସ ମୋତେ ଯାହା କରିବ ମୁଁ ତାକୁ କରିବାକୁ ଯିବି। ତେଣୁକରି ମାନେ କୌଣସି କ୍ଷେତ୍ରର ଅସୁବିଧାକୁ, ସୁବିଧାକୁ କିମ୍ବା କୌଣସି କ୍ଷେତ୍ରର ଦୋଷ ତ୍ରୁଗୁଣକୁ ବ୍ୟାଖ୍ୟା କରିବା, ତାକୁ କ'ଣ କରିବା ଆମେ କହିପାରିବା ନମୁନା ଭାବରେ ଗୋଟେ ମାନେ ସାମ୍ପୁଲ ଭାବରେ ଗ୍ରହଣ କରିବା ଏବଂ ସେଥିରେ ପ୍ରୟୋଗ କଲାପରେ ଯାହା ବାହାରିବ ତାକୁ ଆମେ ଶୃଙ୍ଖଳା ହିସାବରେ ରାଜନୈତିକ ଚିନ୍ତା ଭିତରେ ଗ୍ରହଣ କରିପାରିବା। ସେମାନେ ଥିଓରିଟିକାଲ ପାଠ ଧ୍ୟାନପୂର୍ବକ ଦୁଇଥର ଭିଡ଼ିଓ ଦେଖ, ତମର ବୁଝିପାରିବ ଏବଂ ପଏଣ୍ଟ ବାଇ ପଏଣ୍ଟକୁ ଶୁଣ ଭଲସେ କ'ଣ କୁହାଯାଉଛି, ଏହା ସାଙ୍ଗରେ କୌଣସି ଷ୍ଟୋରି ନାହିଁ, ତମମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇଦେବି। ଓକେ, ତେଣୁ ରାଜନୀତିକ ସିଦ୍ଧାନ୍ତ ସାଧାରଣ ରାଜନୀତି ଜୀବନରୁ ପରିଲକ୍ଷିତ ମନୋଭାବ କାର୍ଯ୍ୟକୁ ବ୍ୟାଖ୍ୟା କରିଥାଏ, ମାନେ ବିଚାର ବିମର୍ଶ କରିଥାଏ। ମନେ ରଖ ସାଙ୍ଗମାନେ ପଏଣ୍ଟ କ'ଣ ହେବ ନା, ରାଜନୀତି ଜୀବନରୁ ହିଁ ସୃଷ୍ଟି, ରାଜନୀତି ଜୀବନରୁ ହିଁ ପ୍ରୟୋଗ, ଏବଂ ରାଜନୀତି ସିଦ୍ଧାନ୍ତ ସାଙ୍ଗମାନେ ଚିନ୍ତାଧାରା ତା ରାଜନୀତି ପଏଣ୍ଟରୁ ଉଠିକି ଆସିବ ଏବଂ ସେଇଠି ହିଁ ପ୍ରୟୋଗ କରାଯିବ, ତା'ର କୌଣସି ଅଲଗା କ୍ଷେତ୍ର ନାହିଁ ପ୍ରୟୋଗ କରିବା ପାଇଁ। ଓକେ, ତ ରାଜନୀତି ଚିନ୍ତାଧାରା ସାଙ୍ଗମାନେ ରାଜନୀତି ସିଦ୍ଧାନ୍ତ ଗୁଡ଼ିକର ପାର୍ଥକ୍ୟ ଓ ସମ୍ପର୍କ ବିଷୟରେ ଅଧ୍ୟୟନ କରେ, ଯାହା କହିପାରିବା ଯେମିତି ଲୋକମାନଙ୍କ ଗ୍ରହଣୀୟ ନୁହଁ, ଲୋକମାନେ ମଧ୍ୟ ଗ୍ରହଣ କରନ୍ତିନି, କିଛି ମାତ୍ରାରେ କହନ୍ତି ଏ ରାଜନୀତି ବହୁତ ବେକାର, ତ ସାଙ୍ଗମାନେ ଭଲସେ ବୁଝ, ଇଏ ବି ଗୋଟିଏ ଏକ ପ୍ରକାର ଷ୍ଟଡି, ଗୋଟେ ଅଧ୍ୟୟନ, ତମାନେ ଚାହିଁବ ତାହେଲେ ଏଥିରେ ମଧ୍ୟ PG PhD କରିକି କ୍ୟାରିୟର ନେଇପାରିବ, ଏବଂ ତମାନେ ଚାହିଁବ ଯଦି ରାଜନୀତିକି ଭଲସେ ଗ୍ରହଣ କରିବ, ତମ ରକ୍ତରୁ ବାହାର କରିବ, ତାହେଲେ ତମାନେ ମଧ୍ୟ ଗୋଟେ ବଡ଼ ବଡ଼ ମାନେ ମୁଖ୍ୟ ମାନେ କହିପାରିବି, ବଡ଼ ବଡ଼ ସାମ୍ବିଧାନିକ ପଦବୀରେ ମଧ୍ୟ ରହିପାରିବ। ତ ସେଇଟା ହଉ ସାଙ୍ଗମାନେ କ'ଣ, ଯେ ରାଜନୀତି ତମମାନଙ୍କୁ ଆସୁଥିବା ଦରକାର, ତମେ ରାଜନୀତି ଚିନ୍ତାଧାରା, ଦର୍ଶନ, ମତ ଏବଂ ଆମେ କହିପାରିବା ଦର୍ଶନ, ଏସବୁର ତମମାନେ ଗୋଟେ ଗୋଟେ ମାନେ କହିପାରିବା ଯୋଗ୍ୟ ହେବା ଆବଶ୍ୟକ, ତାହେଲେ ତମେ ରାଜନୀତିକୁ ଗ୍ରହଣ କରିପାରିବ। ତାପରେ ସାଙ୍ଗେ ଆମେ ଦେଖିବା ରାଜନୈତିକ ମତ କ'ଣ, କାହିଁକିନା ଏଇଟା ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ, ରାଜନୀତି ମତ ଆମର କ'ଣ ଆମେ ଜାଣିବାକୁ ଚେଷ୍ଟା କରିବା। ସାଙ୍ଗମାନେ କିଛି ଟୀକାକାରଙ୍କ ମତରେ ଜନ୍ ଲକ୍ ଆଧୁନିକ ରାଜନୈତିକ ମତବାଦର ଜନକ, ତ ସାଙ୍ଗମାନେ ଆଧୁନିକ ରାଜନୈତିକ ମତବାଦ ଅଛି, କିଛି ଟୀକାକାର ମଧ୍ୟ ମତ ଦିଅନ୍ତି ଯେ ଜନକ ହେଉଛନ୍ତି ଜନ୍ ଲକ୍, ମାନେ ସେମାନେ ତାଙ୍କର ମତାମତ, ତାଙ୍କର ଫ୍ୟାକ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଏ ରାଜନୈତିକ ମତବାଦରେ। ଏବଂ ରାଜନୈତିକ ମତ ଏକ ସୁଚିନ୍ତିତ ସାମଗ୍ରିକ ନୀତି ସମୂହ ଯାହା ସର୍ବଥା ବା ସବୁ ଜାଗାରେ, ସବୁ ସ୍ଥାନରେ ପ୍ରଯୁଜ୍ୟ, ସବୁ ଜାଗାରେ ବ୍ୟବହାର ହୋଇପାରିବ ଏବଂ ମାନବ ସମାଜର ପ୍ରକୃତିର ସିଦ୍ଧାନ୍ତ ଆହରଣରେ ଚେଷ୍ଟା ହୋଇପାରିବ। ମାନବ ଯଦି ଚାହିଁବ ରାଜନୈତିକ ମତକୁ ସେ ନିଜ ମଧ୍ୟ ଚେଷ୍ଟା ମାଧ୍ୟମରେ, ନିଜର ପ୍ରଚେଷ୍ଟା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିପାରିବ, ଜାଣିପାରିବ ଏବଂ ତାକୁ ଭଲସେ ବିଚାର ବିମର୍ଶ କରିପାରିବ ଯେ ଏଠି କେଉଁ ପ୍ରକାର ରାଜନୀତି ଚାଲୁଛି, ରାଜନୀତିରେ କ'ଣ ଫଳପ୍ରଦ ହେଉଛି, କ'ଣ ଆମେମାନେ ହରଉଛେ, କ'ଣ ପାଉଛେ, ଏସବୁର ମଧ୍ୟ ସେ ଜଣେ ସାମାନ୍ୟ ମାନବଟିଏ ମଧ୍ୟ କ'ଣ ଜ୍ଞାନ ପାଇପାରିବ। ଏମିତି ମଧ୍ୟ କହିପାରିବା
ରାଜନୈତିକ ମତ ଯେଉଁ କିଛି ନୀତି ସମୂହର ଆମେ ଯଦି ଜାଣିବାକୁ ଚେଷ୍ଟା କରିବା ତା'ର ମଧ୍ୟ ପ୍ରପର୍ କିଛି ନା କିଛି କ'ଣ ଅଛି ମାନେ ମାନେ ଖସଡ଼ା ଅଛି, ପ୍ରପର୍ କିଛି ନା କିଛି ପ୍ରୋସିଜର୍ ଅଛି। ମାନେ ଜନ ଲକ୍ଙ୍କୁ ଆଧୁନିକ ରାଜନୀତି ମତବାଦ ଜନକ ଏଥିପାଇଁ କୁହାଯାଏ, ସେ ଏ ପର୍ଟିକୁଲାର ଟପିକ୍ରେ କିଛି ଭଲ ଭଲ ମତ ଦେଇଛନ୍ତି, ଯେମିତିକି ମାର୍କ୍ସବାଦ ମଧ୍ୟ ଏକ ଉତ୍କୃଷ୍ଟ ମତବାଦ ଦେଇଛନ୍ତି। ଯେମିତିକି ଲେଖା ଅଛି, ମାର୍କ୍ସବାଦ ମତରେ ଦର୍ଶନର ଉଦ୍ଦେଶ୍ୟ କେବଳ ସଦାର୍ଥ କରିବା ନୁହେଁ, ସମାଜର ପରିବର୍ତ୍ତନ। ଏହାର ଅର୍ଥ ମାର୍କ୍ସବାଦ ମତର ସାଙ୍ଗମାନେ ରାଜନୈତିକ ମତର ମାନେ ଗୋଟେ ମେନ୍ ପଏଣ୍ଟ ଦେଇ ଦେଇଛନ୍ତି। କିନ୍ତୁ ଟୀକାକାର ଯେଉଁ ଦେଇଛନ୍ତି ଆମର ଜନ ଲକ୍, ସେଠି ସାଙ୍ଗମାନେ ଟୀକାକାର ଜନ ଲକ୍ ଦେଇଛନ୍ତି। ଜନ ଲକ୍ କ'ଣ କହିଛନ୍ତି, ଆଧୁନିକ ରାଜନୈତିକ କ୍ଷେତ୍ରରେ ପ୍ରଥମ ହେଉଛି ସିଦ୍ଧାନ୍ତୀମାନେ ସେମାନଙ୍କର ଦାର୍ଶନିକ ବଳରେ ମାନେ ଦର୍ଶନ ବଳରେ ସେ କ'ଣ କରିବେ, ରାଜନୈତିକ ଏକ କ୍ଷେତ୍ର ଭାବରେ ପ୍ରୟୋଗ କରିବେ ଏବଂ ତା'ର ମାନେ ଶୃଙ୍ଖଳା ତା'ର ମାନେ କହିପାରେ ମାଇନସ୍ ପଏଣ୍ଟ ପ୍ଲସ୍ ପଏଣ୍ଟକୁ ବାଛିଲା ପରେ ହିଁ ରାଜନୈତିକ ମତ କାମ କରିବ। କିନ୍ତୁ ମାର୍କ୍ସବାଦ ଅଲଗା ମତ ଦେଇଦେଲେ, ସେମାନେ କହିଲେ କ'ଣ ଯେ ଉଦ୍ଦେଶ୍ୟ କେବଳ ଶବ୍ଦାର୍ଥ କରିବା ନୁହେଁ, ଯେ କେବଳ ଫ୍ୟାକ୍ଟ ଦେବା ନୁହେଁ, କେବଳ ତଥ୍ୟ ପ୍ରଦାନ କରିବା ବିଲକୁଲ ନୁହେଁ, ତା ଭିତରେ ମଧ୍ୟ କହିଲେ ପର୍ଟିକୁଲାର କ୍ଷେତ୍ରରେ ତାକୁ ପ୍ରୟୋଗ କରିକି ସମାଜରେ ପରିବର୍ତ୍ତନ ଆଣିବା ହେଉଛି କ'ଣ ରାଜନୈତିକ ମତବାଦର କାର୍ଯ୍ୟ, ଯେ ମାର୍କ୍ସବାଦ ମତ ଦେଇଛନ୍ତି। ସେମିତି ସାଙ୍ଗମାନେ ଆମେ ଯଦି କହିବା ଯେ ସଂକ୍ଷେପରେ କହିବା, ପ୍ରତ୍ୟେକ ରାଜନୈତିକ ମତ ରାଜନୈତିକ ଦର୍ଶନ ଅଟନ୍ତି, କିନ୍ତୁ ଏହାର ବିପରୀତ ଅର୍ଥ ଆମେ ଯଦି କହିବା ତାହା ଠିକ୍ ହେବନି। କାହିଁକି ନା ସମସ୍ତେ ରାଜନୀତି କ୍ଷେତ୍ରରେ ପ୍ରୟୋଗ କରିପାରିବେ, କିନ୍ତୁ ସମସ୍ତେ ରାଜନୀତିରେ ଅଂଶଗ୍ରହଣ କରିପାରିବେନି। ଧର ମୋ ହିସାବରେ ମୁଁ ରାଜନୀତି କ୍ଷେତ୍ରରେ ଜାଣିଛି କ'ଣ କେମିତି ବ୍ୟବହାର ହେବ, କ'ଣ ହେବ, କେମିତି ଜଣେ ରାଜନୀତି କ୍ଷେତ୍ରରେ ପ୍ରୟୋଗ କରାଯାଏ, କେମିତି ରାଜନୀତିରେ ଆମର କ'ଣ ସକ୍ରିୟ ହୋଇପାରିବ, କିନ୍ତୁ ସାଙ୍ଗମାନେ ମୁଁ ତ ପଦପଦବୀ ପାଇପାରିବିନି ନା, କାହିଁକି ନା ତା ପର୍ଟିକୁଲାର କ୍ଷେତ୍ରରେ କେଇଟା ସମ୍ଭବ ହୋଇପାରିବ। ଏବଂ ବିଂଶ ଶତାବ୍ଦୀରେ ଫାଶୀବାଦ, ନାତିଶୀବାଦ, ସାମ୍ୟବାଦ ଓ ନବ୍ୟ ଉତ୍ତାରବାଦ ଭଳି ନାନା ମତବାଦ ମତର ଆବିର୍ଭାବ ହୋଇଛି, ବିଭିନ୍ନ ମତ ଦେଇଛନ୍ତି। ମତ ସାଙ୍ଗମାନେ ଦେଖିବା, ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ଯେମିତିକି ସାଇବାନ ମାନେ ଆମର ସାବାଇନ ଅଛନ୍ତି ଜଣେ ରାଜନୀତିକ, ସାବାଇନ ରାଜନୀତିକ ସେ ଯେଉଁ ମତ ଦେଇଛନ୍ତି ଯେ ରାଜନୀତି ସିଦ୍ଧାନ୍ତର ଅସ୍ତିତ୍ୱକୁ ଅସ୍ୱୀକାର କରେ, ଏବଂ କାରଣ ମତ ଅବାର ଚର୍ବାଚୀନ ଏହା କଳ୍ପନା ପ୍ରସ୍ତୁତ। ମାନେ ସେ କହିବା କଥା ଯେ ରାଜନୀତି ସିଦ୍ଧାନ୍ତର ଯେଉଁ ଅର୍ଥ ବାହାରେ ତାହା କୌଣସି ମାନେ ପ୍ରାକ୍ଟିକାଲ କଥା ନୁହଁ, ସବୁବେଳେ ଥିଓରିଟିକାଲ ମାନେ କଳ୍ପନା ପ୍ରସ୍ତୁତ କଲେ ତାକୁ କେବଳ ଆମେ ଇମାଜିନ୍ କରିପାରିବା, ତାକୁ କେବଳ ଆମେ ଭାବିପାରିବା, ଆମେ ଲାଇଫ୍ରେ ଇନକ୍ରିମେଣ୍ଟ କରିପାରିବୁନି। ଏକଥା ମତ ଦେଇଛନ୍ତି ସାବାଇନ, ମନେ ରଖିବ ଇମ୍ପୋର୍ଟାଣ୍ଟ ପଏଣ୍ଟଟି। ଏବଂ ପ୍ରତ୍ୟକ୍ଷବାଦର ପ୍ରଭାବ ଯୋଗୁଁ ଏହା ଯାଞ୍ଚ ଅଯୋଗ୍ୟ ମୂଲ୍ୟବୋଧ, ଯେ ଏହା କେତେ ମାତ୍ରାରେ କାମ କଲା ନ କଲା ଆମେ କେବଳ ବିଚାର ବିମର୍ଶ କରିପାରିବା, ଏହାର ପରୋକ୍ଷ ଭାବରେ ଯାଞ୍ଚ କରିପାରିବାନି, ଅଯୋଗ୍ୟ। ସେଥିପାଇଁ କୁହାଯାଏ ଯେ ଏହା ଯାଞ୍ଚ ଅଯୋଗ୍ୟ। ଏବଂ ଏହାର ଆଗ୍ରହ ଉପରେ କ'ଣ କରାଯାଏ, ଲୋକମାନଙ୍କର ମାନେ ଅଧିକାଂଶ ମାନେ ମତ ନଥାଏ ଯେ ସେମାନେ ଯେବେ ଚାହାନ୍ତି ରାଜନୀତି କ୍ଷେତ୍ରରେ ଯାହା ବି ହେଉଛି ହଉ, ମୋର କ'ଣ ଯେ ମୁଁ ତ ବୋଲି ଭୋଟ ଦେଇ ପଳାଇଲି, ମୋର କିଛି କାମ ନାହିଁ। ଏ ପ୍ରକାର ମତବୁଦ୍ଧି ରହିଲେ ତାହେଲେ ଆମେ ରାଜନୀତି ମତର ସମ୍ପୂର୍ଣ୍ଣ ଭାବରେ କ'ଣ ଫାଇଦା ଉଠାଇ ପାରିବା ନାହିଁ। ସିଦ୍ଧାନ୍ତମାନେ ତାଙ୍କ ମତ ଦେଇଯିବେ, ତାଙ୍କ ଉପରେ କାମ କରିବା, ସେ ମତାମତ ଉପରେ ମାନେ ୱାର୍କ କରିବା, ସେଇଟା ହେଉଛି ଆମମାନଙ୍କର କାର୍ଯ୍ୟ, ଆମ ଭଳି ସାଧାରଣ ଲୋକଙ୍କର କାର୍ଯ୍ୟ, କିମ୍ବା ଆମେ କହିପାରେ ଯେ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର କାର୍ଯ୍ୟ ଅଟେ। ସେମିତି ସାଙ୍ଗମାନେ ଆମର ଆଉ ଜଣେ ମଧ୍ୟ ଅଛନ୍ତି ରାଜନୀତି ସିଦ୍ଧାନ୍ତି, ଜଣେ କହିପାରେ ଗାମିନ। ଗାମିନ କହିଛନ୍ତି, ଜଣେ ଦକ୍ଷ ଲେଖକ ମଧ୍ୟ ସେ ଥିଲେ, ସେ ତାଙ୍କର ରାଜନୀତି ସିଦ୍ଧାନ୍ତକୁ ଦର୍ଶାଇବାକୁ ଯାଇ କହିଛନ୍ତି ଯେ ଜଣେ ମଣିଷ ଯଦି ଗୋଟେ ପକ୍ଷ ରହିବ ଏବଂ ଅନ୍ୟ ଜଣେ ପକ୍ଷରେ ଜଣେ ଦକ୍ଷ ଲେଖକ ସାମଗ୍ରିକ ବିଷୟ ଅଧ୍ୟୟନ ଲିପ୍ତ ରହିବ, ତାହେଲେ ସେ କେବଳ ଗୋଟିଏ ଲୋକର ବାହ୍ୟ ମାନେ ବ୍ୟବହାରକୁ ଦେଖିପାରିବ। ଯେମିତି ମୁଁ ଗୋଟେ ଲୋକ ଚାଲିକି ଯାଉଛି, ତା ବିଷୟରେ ମୁଁ ଲେଖିବି, ଲୋକ ଡେଙ୍ଗା ଦେଖାଯାଉଛି, ଭଲ ସୁନ୍ଦର ଦେଖାଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧି, ତା'ପରେ ମୁଁ କବିତା ଲେଖିଦେଲି। କିନ୍ତୁ ତା ମନ ଭିତରେ ଆଚରଣ ବ୍ୟବହାର ଜାଣିବାକୁ ହେଲେ ନିଜକୁ ମାନେ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ପଡ଼େ, ପାର୍ଟିସିପେଟ୍ କରିବାକୁ ପଡ଼େ, ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଏବଂ ରାଜନୀତି ସମ୍ବନ୍ଧୀୟ ବିଷୟଗୁଡ଼ିକ ସଂକ୍ଷେପରେ ଆଲୋଚନା କରାଯିବ, ଏବଂ ତାହା ପାଠ୍ୟ ବିଷୟବସ୍ତୁ ଭିତରେ ଯଦି ରହିବ, ଆସ୍ତେ ଆସ୍ତେ ତା'ର ମାନେ ଅଧିକାଂଶ ନିମାର୍ଜିତ ଶବ୍ଦ ବାହାରିପାରିବ, ଅଧିକାଂଶ ଲୋକ ଆଦୃତ ଶବ୍ଦକୁ ଗ୍ରହଣ କରିପାରିବ। କିଏ ସେ ରାଜନୀତି ସିଦ୍ଧାନ୍ତ? ତ ସାଙ୍ଗମାନେ ରାଜନୀତି ସିଦ୍ଧାନ୍ତର ବର୍ତ୍ତମାନ ରାଜନୀତି ମତ ଭିତରେ ଏଣ୍ଟ୍ରି କରିବାର କାରଣ କ'ଣ ନା, ମତ ମନକୁ ଆସିବନି, ଜଣେ ସିଦ୍ଧାନ୍ତି ଆସିକି ତାକୁ ଭଲସେ ରାଜନୀତିର କ୍ଷେତ୍ରକୁ ପରିସରକୁ ବିଚାର ବିମର୍ଶ କଲାପରେ ସେ ମତ ଦେବେ, ଆଉ ସେ ମତକୁ ହିଁ ଆମେ ଗ୍ରହଣ କରିବା, ଆଉ ସେ ମତ ହିସାବରେ ଆମର ବର୍ତ୍ତମାନ ରାଜନୀତି କ'ଣ ହେଉଛି ଚାଲୁଛି, କାରଣ ଗଣତନ୍ତ୍ର ସାଙ୍ଗମାନେ ରାଜନୀତିଟା ଇମ୍ପୋର୍ଟାଣ୍ଟ, ନହେଲେ ଆମର ଗଣତନ୍ତ୍ର ଶାସନ କ'ଣ ଭୁଶୁଡ଼ି ଯିବ। ତେଣୁକରି ଆମେ କହିପାରିବା ଆମର ଗଣତନ୍ତ୍ରର ଯେଉଁ ସରକାର ଅଛି ତାକୁ ଚଳାଇବା ପାଇଁ ତା'ର ମାନେ ସୁଦୂର ପ୍ରସାରୀ ପାଇଁ ତିନୋଟି ଶବ୍ଦ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଗୋଟେ ହେଉଛି ରାଜନୀତି, ଆଉ ଗୋଟେ ହେଉଛି ରାଜନୈତିକ, ଆଉ ଗୋଟେ ହେଉଛି ରାଜନୀତି ସିଦ୍ଧାନ୍ତ। ରାଜନୀତି କରାଯିବ, ରାଜନୈତିକ କ୍ଷେତ୍ରରେ ଆମେ ଅଂଶଗ୍ରହଣ କରିବା, ଆଉ ରାଜନୀତି ସିଦ୍ଧାନ୍ତ ବାହାରିବ, ତାହେଲେ ଆମେ କ'ଣ ବେଳୁବେଳ ନିମାର୍ଜିତ ମାନେ ପଥ ନିମାର୍ଜିତ ସୋସାଇଟି ନିମାର୍ଜିତ ସମାଜ ଗଠନ କରିବାର ସହାୟକ ଦେଇପାରିବା। ଏବଂ ଏହିସବୁ ଶବ୍ଦଗୁଡ଼ିକ ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ଆକୁ ଅଦଳବଦଳକୁ ବ୍ୟବହାର କରାଯିବ। ଧର ମୋ ହିସାବରେ ଏଠି ଆମେ ପର୍ଟିକୁଲାର ଚାଲ ଓଡ଼ିଶାରେ ଗୋଟେ କିଛି ପ୍ରକାର ରାଜନୀତିର ସିଦ୍ଧାନ୍ତ ଚାଲିଛି, ଆମେ ଆନ୍ଧ୍ରରେ ଲଗାଇବା ଗୋଟେ ଅଲଗା, କିମ୍ବା ଗୋଟେ କେରଳ ଲଗାଇବା ଅଲଗା, ଅଲଗା ଷ୍ଟେଟ୍ ଅଲଗା ଲଗାଇବା, ଯେଉଁଟା ବେଶୀ ଫଳପ୍ରଦ ହେବ ଆମେ ତାକୁ ପ୍ରୟୋଗ କରିବା ପ୍ରତିଟି
ଖସଡ଼ାରେ, ପ୍ରତିଟି ସୋପାନରେ, ତାହା ହିଁ ହେଉଛି ରାଜନୀତି ସିଦ୍ଧାନ୍ତ। ଏବଂ ରାଜନୀତି ମତ ମାନେ, ରାଜନୈତିକ ମତ ମାନେ କ'ଣ ସାଙ୍ଗମାନେ, ଏ ସିଦ୍ଧାନ୍ତ ମାନେ ହିଁ ମତ ଦେଇଛନ୍ତି ଏଗୁଡ଼ା, ଯେ ଫାଶୀବାଦ, ନାତିଶବାଦ, ସାମ୍ୟବାଦ, ନବ୍ୟ ଉଦାରବାଦ ଭଳି ତାଙ୍କର ନାନା ମତ କହିଲେ ବିଭିନ୍ନ ମତ ଦେଇଛନ୍ତି। କିଏ କହିଛନ୍ତି ନା ଗୋଟାଏ ମତକୁ ସବୁଠି ପ୍ରୟୋଗ କରିବା, କିଏ କହିଛନ୍ତି ଅଲଗା ଅଲଗା ମତ ପ୍ରୟୋଗ କରିବା, ଏସବୁକୁ ନେଇକି ବର୍ତ୍ତମାନ କନଫ୍ୟୁଜନ୍ ଅଛି। ତାପରେ ବି ବିଭିନ୍ନ ପ୍ରକାର ମତ କାମ କରାଯାଉଛି, ତା ଭିତରୁ କିଛି ସଫଳ ମଧ୍ୟ ହେଉଛି, କିଛି ବିଫଳ ମଧ୍ୟ ହେଉଛି। ତ ସାଙ୍ଗମାନେ, ଭିଡ଼ିଓ 15 ମିନିଟ୍ ପ୍ଲସ୍ ହୋଇଗଲା। ତିନିଟା ପଏଣ୍ଟ ଡିସ୍କସନ୍ କଲେ, ରାଜନୀତି ଦର୍ଶନ, ରାଜନୈତିକ ଚିନ୍ତାଧାରା, ରାଜନୈତିକ ମତ। ନେକ୍ସଟ କ୍ଲାସ୍ରେ ସାଙ୍ଗମାନେ ଆମର ପୁରା ଥିଓରି ସହିତ ତମମାନଙ୍କର ପ୍ରପର୍ କ୍ଲାସେସ୍ ଆରମ୍ଭ ହେଲା। କାହିଁକି ନା ଚାରିଟା କ୍ଲାସ୍ରେ ତମମାନଙ୍କର ବୁକ୍ର କେବଳ ମଝି ପଏଣ୍ଟ ସବୁ ଦେଇଦେଇଛି, ତାପରେ ପୁଣି ଆରମ୍ଭ କରୁଛି ରାଜନୀତି କ'ଣ ଠାରୁ ଆମେ ଡିସ୍କସନ୍ କରିବା। ତମମାନେ ମଧ୍ୟ ବୁକ୍ ଫଲୋ କରିପାରୁଥିବ ଆସ୍ତେ ଆସ୍ତେ, ରାଜନୀତି ପ୍ରକୃତି ଏସବୁକୁ ଆସ୍ତେ ଆସ୍ତେ ଧୀରେ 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 ଗୋଟିଏ ମାନେ କ'ଣ ସିକ୍ୱେନ୍ସ ୱାଇଜ୍ ଗୋଟେ ଡିସିପ୍ଲିନ୍ରେ ଆମେ କ୍ଲାସ୍ ଆରମ୍ଭ କରିବା। ମାନେ ସାଙ୍ଗମାନେ କ୍ଲାସ୍ ଆରମ୍ଭ ହୋଇଗଲେ କିନ୍ତୁ ପ୍ରାକ୍ଟିସ୍ କରିବା, ଓକେ, ଧ୍ୟାନପୂର୍ବକ କ୍ଲାସ୍କୁ ସାଙ୍ଗମାନେ ପ୍ରାକ୍ଟିସ୍ କରିବ, ଯାହା ବି ଡାଉଟ୍ ରହିବ ମଧ୍ୟ କମେଣ୍ଟ ସେକ୍ସନ୍ରେ ଲେଖିବ। ଏବଂ ଗୋଟେ ରିକ୍ୱେଷ୍ଟ ରହିବ ସାଙ୍ଗମାନେ, ଏହାର PDF ନୋଟ୍ ଆମର କ୍ଲାସ୍ ଏଣ୍ଡ ହେଲା ପରେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯିବ, କିନ୍ତୁ କ୍ଲାସ୍ ଏଣ୍ଡ ହେଇଗଲା ପରେ ମାନେ ତୁମମାନଙ୍କ ଚାପ୍ଟର ଶେଷ ହୋଇଗଲା ପରେ ଆମର ଇନ୍ଷ୍ଟା ମଧ୍ୟ ଷ୍ଟୋର୍ ତୁମମାନେ ଆଭେଲେବୁଲ୍ କରିପାରିବ। ବହୁତ ଧନ୍ୟବାଦ ସାଙ୍ଗମାନେ, ଏବଂ ଯଦି ବି କିଛି ଡାଉଟ୍ ହୁଏ ସାଙ୍ଗମାନେ ମୋତେ ମଧ୍ୟ ହ୍ୱାଟ୍ସଆପ୍ ଜଣାଇପାରିବ, ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ବହୁତ ଧନ୍ୟବାଦ, ଜୟ ହିନ୍ଦ।